କେନ ଭିତ୍ତିଭୂମିର ଅଭାବ ତ କେନ ମାଷ୍ଟର ନାହିଁନ ଏବେ ଆର୍ ଗୋଟେ ଦୂର ସାମ୍ନାକେ ଆଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି ଦାବିତେ ସ୍କୁଲ ଗେଟ୍ ସାମ୍ନେ ତାଲା ପକେଇଛନ୍ ଛାତ୍ରଛାତ୍ରୀ ଆର୍ ଅଭିଭାବକ। ଜୁନାଗଡ଼ ବ୍ଲକ କୁରୁଗୁଡ଼ା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦୁର୍ନୀତି ବୁଡ଼ିଥିବାର ଅଭିଯୋଗ ଆଣିଛନ୍ ଗାଁ ଲୋକେ। ସେଥିଲାଗି ତାଙ୍କର ବଦଳି ଦାବି କରିକି ସ୍କୁଲ ଗେଟ୍ ସାମ୍ନେ ତାଲା ପକେଇଛନ୍ ଛାତ୍ରଛାତ୍ରୀ ଅଭିଭାବକ ଆର୍ ଗାଁ ଲୋକେ। ଅଭିଯୋଗ ହିସାବେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲକେ ମନ ଇଚ୍ଛା ଆଉଛନ୍ ଆର୍ ପାଠ ନେ ପଢ଼ାବାର। ସ୍କୁଲ ପରିଚାଳନା କମିଟିର କଥାକେ ସବୁବେଳେ ଅନଦେଖା କରିଥିସନ୍। ଗୋଟେ ଅଣ୍ଡାକେ ଫାଲଫାଲ କରିକିନା ଦେବାର ସଙ୍ଗେ ପନିପରିବା ସ୍କୁଲରେ ନାଇଁ କାଟିକି ଘରୁ କାଟିକି ଆଣୁଥିବାର ଅଭିଯୋଗ କରିଛନ୍ ଗାଁ ଲୋକେ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି ଦାବି ଆର୍ ଶିକ୍ଷକ ନିଯୁକ୍ତି ଦାବି ନେଇକିନା ଜିଲ୍ଲାପାଳ ବିଇଓ ଆର୍ ଡିଓଙ୍କୁ ବହୁତ ଥର ଲିଖିତ ଅଭିଯୋଗ କରିଥିଲେ ବି କିଏ ନାଇଁ ଶୁଣୁଥିବାର କହିଛନ୍ ଲୋକମାନେ। ଶିକ୍ଷା ଭଲ ନାଇଁ ହେବାର ନା ଆଜ୍ଞା, ଆରେ ପାଠ ଭଲ ନାଇଁ ହେବାର ନା, ଆମକୁ ନୂଆ ମାଷ୍ଟର ଦିଆଯାଉ, ପିଲା ଛୁଆ ଠିକ୍ ସେ ପଢ଼ି ବି ନାଇଁ ପାର୍ବାର। ଘରକେ ଗଲେ ଆମେ ଜାଣୁଛୁ ନା ଆମର ଛୁଆ ପିଲାକେ ଆମେ ପାଠ ପଢ଼େଇବାର, ଖାତା ମନେ ଦେଖୁଛୁ, ଖାତାରେ କିଛି ଲେଖା ହେବାର ନାଇଁ, କିଛି ନାଇଁ, ଆମକୁ ନୂଆ ଟିଚର ଦିଆଯାଉ। ବନ୍ଦ ହେବା କାରଣ ହେଉଛି ଆଜ୍ଞା, ଆଜି ବର୍ଷ ଧରି ହେଲା କମ୍ପ୍ଲେନ୍ ଦେଇ ଆସୁଛୁ, ବିଡ଼ିଓକୁ ବି ଦେଉଛୁ କମ୍ପ୍ଲେନ୍, ବିଡ଼ିଓକୁ ବି ଦେଲୁ କମ୍ପ୍ଲେନ୍, ଆମର କଲେକ୍ଟରକୁ ବି କମ୍ପ୍ଲେନ୍ ଦିଆହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ଶୁଣିଲେ ନାହିଁ। ଆଜିକି ଗାଁ ବୋଲେ ଆମେ ମିଶିକି ବାଧ୍ୟତା ହୋଇଥିଲା, ସ୍କୁଲରେ ତାଳା ଦେବାକୁ ପଡ଼ିଲା, ହେଡ଼ମାଷ୍ଟର ତାଙ୍କୁ ଟ୍ରାନ୍ସଫର୍ କରିବା ଆଉ ଟିଚର୍ ଦେବା ପାଇଁ, ଏଇନା ଏଠି ପାଠ ପଢ଼ା ହେଉନି, ଯେଉଁ ଏଚ୍ଏମ୍ ଆସୁଛନ୍ତି ଲେଟ୍ରେ ଆସୁଛନ୍ତି, ଏମ୍ଡିଏମ୍କୁ ଠିକ୍ ଭାବରେ ଦେଉନାହାନ୍ତି, ଏ କଥା ଅଭିଯୋଗ କରିଛନ୍ତି। କିନ୍ତୁ ଏଇଟା ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍କୁ ପଠାଇ ଦେଇଛୁ, ଏପ୍ରୁଭାଲ୍ ହେଲେ ଆମେ ଅଭିଯୋଗ ତ ଅନେକ ଦିନର ଅଭିଯୋଗ ଏ ଅଭିଯୋଗଟା ବହୁତ ଦିନ ଆସି, କିନ୍ତୁ ମୁଁ ଆସିଲା ମୁଁ ବର୍ତ୍ତମାନ ଏଇନା ଆସିଛି, ଏଇଟା ମୁଁ ଆସିବା ଦିନଠୁ ଇନକ୍ୱାରି କରିଛି, ଇନକ୍ୱାରି କରିକି ଇନକ୍ୱାରି ରିପୋର୍ଟଟା ଡିଷ୍ଟ୍ରିକ୍ଟ ଲେଭେଲ୍କୁ ପଠାଇଛି।